ଚାହା ତ ପ୍ରାୟ ସମସ୍ତଙ୍କର ପସନ୍ଦ, କାହାର ନାଲି ଚାହା ପସନ୍ଦ ତ କାହାର କ୍ଷୀର ଚାହା ପସନ୍ଦ। କିନ୍ତୁ କେବେ ଆପଣ ଜାଣିଛନ୍ତି ଯେ ବାଲେଶ୍ୱର ଏଡିଏମ୍ ଛକରେ ମିଳୁଛି ଇଞ୍ଜିନିୟର୍ସ ଚାହା? ତେବେ ଏ ଇଞ୍ଜିନିୟର୍ସ ଚାହା କ'ଣ ଆଉ ଇଏ କେମିତିକା ତିଆରି ହୁଏ ଆସନ୍ତୁ ଜାଣିବା। ତେବେ ଆମେ ଅଛୁ ବର୍ତ୍ତମାନ, ଇଏ ହେଉଛି ଏଡିଏମ୍ ଛକର ଦୃଶ୍ୟ। ତେବେ ଆମ ସହିତ ଅଛନ୍ତି ସୁଶାନ୍ତ ବାବୁ ଅଛନ୍ତି। ସୁଶାନ୍ତ ବାବୁ, ଆପଣ ଆଗରେ ହୋର୍ଡ଼ିଂ ଲାଗିଛି ଆପଣଙ୍କର ଯେ ଇଞ୍ଜିନିୟର୍ସ ଚାହା, ଆପଣ ଏଇ ଚାହାରେ ପତି ଆଉ କ୍ଷୀର ଚିନିରେ ତିଆରି କରୁଛନ୍ତି ନା ସିମେଣ୍ଟ ବାଲିରେ ତିଆରି କରୁଛନ୍ତି? କାରଣ ଆପଣ ନାଁ ଦେଇଛନ୍ତି ଇଞ୍ଜିନିୟର୍ସ ଚାହା ବୋଲି। ନାଇଁ, ଆକ୍ଚୁଆଲି ଏଇଟା ସିମେଣ୍ଟ ବାଲି କୌଣସି ରହୁନାହିଁ, ଚାହା ଯେମିତି ତିଆରି ହୁଏ ଚାହା ରହୁଛି, ଆଉ ଏଇଟା ଅର୍ଗାନିକ୍ ରହୁଛି। ଯେଉଁ ମସଲା ସବୁ ବାହାରେ ଆପଣ ଦେଖୁଥିବେ କି ଚାହାରେ ବହୁତ ଲୋ କ୍ୱାଲିଟି ମାନର ଜିନିଷ ମିଶାଇକି ଚାହା ବନାଉଛନ୍ତି, କି କ୍ଷୀରରେ ମେଞ୍ଚେ ସାରା ପାଣି ଇଏ ମିଶାଇକି ଚାହାର ଥିକନେସ୍ ବଢ଼ାଇବା ପାଇଁ ବି କିଛି ଅଲଗା ଉପାୟରେ ଯାହା ବି କରୁଛନ୍ତି, କିନ୍ତୁ ଏଇଟା ହେଲା ଅର୍ଗାନିକ୍ ଟି। ଆପଣ ଗୁଗଲ୍ରେ ସର୍ଚ୍ଚ ବି କରିପାରିବେ, ଗୋଟେ ଅର୍ଗାନିକ୍ ଟି ପିଇଲେ ଆପଣଙ୍କ ଦେହରେ ଯେଉଁ ରହୁଥିବ ବଥା କିମ୍ବା ପରିଶ୍ରମ କରୁଥିବେ ଦିନସାରା, ସେ ଷ୍ଟ୍ରେସ୍ରୁ ଆପଣଙ୍କୁ ହୁଏତ ଆପଣ ସପ୍ତାହେ ପିଇଲେ 20% ୟା 30% ଆପଣଙ୍କୁ ରିଲାକ୍ସେସନ୍ ବି ମିଳିବ, ଆଉ ଥଣ୍ଡା ମଣ୍ଡା କିଛି ଦେହରେ ରହିବ ନାହିଁ। ମୁଖ୍ୟ କଥା ହେଉଛି ଆପଣ ତ ଅର୍ଗାନିକ୍ ଚାହା କରୁଛନ୍ତି, ମୁଖ୍ୟ କଥା ହେଉଛି ଆପଣ ଏ ଟି ଷ୍ଟଲ୍ର ନାଁ ଦେଇଛନ୍ତି ଇଞ୍ଜିନିୟର୍ ଚାହା। ଆପଣ ଦେଖୁଥିବେ ଅନେକ ଟି ଷ୍ଟଲ୍ ଗୁଡ଼ିଏ ରହିଛି ବାଲେଶ୍ୱର, କିଏ ଜଗନ୍ନାଥ ଟି ଷ୍ଟଲ୍ ଦେଉଛି, କିଏ ସୁଭଦ୍ରା ଦେଉଛି, ଏମିତି ଅନେକ ଗୁଡ଼ିଏ ନାଁ ଦେଉଛି, କିନ୍ତୁ ଆପଣ ଇଞ୍ଜିନିୟର୍ସ କାହିଁକି ଦେଲେ? ଆକ୍ଚୁଆଲି ମୋ ଇଞ୍ଜିନିୟର୍ସ ଦେବା ପଛର କଥା ହେଉଛି, ଫାର୍ଷ୍ଟ ଥିଙ୍ଗ କି ମୁଁ ଗୋଟେ ଡିପ୍ଲୋମା ବେସ୍ଡ ପାସ୍ କଲା ପରେ ମୁଁ ଆମର ବିଟେକ୍ କରୁଥିଲି, ଯାହା ଅବସ୍ଥାରେ ମୁଁ ଜବ୍ ମଧ୍ୟ ବି କରୁଥିଲି, ଆଉ ଜବ୍ କଲା ମଧ୍ୟରେ ମୋର କୌଣସି ଫ୍ୟାମିଲି ପ୍ରୋବ୍ଲେମ୍ ମୋ ବାବା ଏକ୍ସପୋର୍ଟ କରିଯାଇଥିଲେ, ଆଉ ତାପରେ ବହୁତ ସାରା ଫ୍ୟାମିଲି ମୋର ପ୍ରୋବ୍ଲେମ୍ ହୋଇଥିଲା, ଯାହାଫଳରେ ମୁଁ ଜବ୍ ଛାଡ଼ିକି ପଳାଇ ଆସିଥିଲି। ନେକ୍ସଟ ମୁଁ ମୋର ଆକ୍ଚୁଆଲି ମୁଁ ଏମିତି କିଛି କରିବା ପାଇଁ ଚାହୁଁଥିଲି କି ମୁଁ ନାମ ଖୋଜୁଥିଲି ମୋ ଷ୍ଟଲ୍ ପାଇଁ, ଯେ ମୁଁ କ'ଣ ଦେବି। ମୋତେ ସବୁଠାରୁ ଆଜିକା ଡେଟ୍ରେ ଟ୍ରେଣ୍ଡିଂରେ ଚାଲୁଥିବା ଭିତରେ ଦେଖାଗଲା କି ଯିଏ ଯାହା କରିଛନ୍ତି ବା ପଢ଼ିଛନ୍ତି ତାକୁ ହିଁ ନିଜର ବିଜନେସ୍ କିମ୍ବା ଅଣ୍ଟରପ୍ରେନରସିପ୍ରେ ନାଁଟାକୁ ୟୁଜ୍ କରୁଛନ୍ତି। ଯେହେତୁ ମୁଁ ଇଞ୍ଜିନିୟରିଂ କରିଛି, ଆଉ ମୁଁ ସେଥିପାଇଁ ସେ ଜିନିଷଟାକୁ ମୁଁ ମୋ ଦୋକାନ ନାଁରେ ୟୁଜ୍ କରିବା ପାଇଁ ଭାବିଲି। ହେଉଛି ଯେହେତୁ ଆପଣ ଶିକ୍ଷାଗତ ଯୋଗ୍ୟତା ଇଞ୍ଜିନିୟର, କେଉଁ କେଉଁ ସେକ୍ଟରରେ ସବୁ ଚାକିରି କରିଛନ୍ତି ଏବଂ କେଉଁ କେଉଁ ରାଜ୍ୟରେ ଚାକିରି କରିକି ଆସିଛନ୍ତି? ମୁଁ ଆକ୍ଚୁଆଲି ଫାର୍ଷ୍ଟ ଯେତେବେଳେ ମୁଁ ଯାଇଥିଲି ନାସିକରେ ଯାଇଥିଲି, ନାସିକରେ ଜବ୍ କଲି, ପାଖାପାଖି ବର୍ଷେ ରହିଥିଲି, ତାପରେ ପଳାଇ ଆସିଥିଲି। ନେକ୍ସଟ ଗଲି ଭୁବନେଶ୍ୱରରେ ଜବ୍ କଲି, ଗୁଗୁଲର ଡାଟା ଏଣ୍ଟ୍ରି ବା ଡାଟା ବେସ୍ ସେକ୍ଟରରେ ଏଜ୍ ଏ ଟିଏଲ୍ ରହିଥିଲି, ଦେହ ଖରାପ ପାଇଁ ତାକୁ ବି ଛାଡ଼ିଲି। ତାପରେ ନେକ୍ସଟ ଆର୍ବିଓରେ ଥିଲି, ଆପଣଙ୍କ ସ୍ୱାଇପ୍ ମେସିନ୍ ଆଉ ୟୋନୋ କ୍ୟାଶ୍ ଡିପାର୍ଟମେଣ୍ଟରେ ମୁଁ ଥିଲି, ତାପରେ ସେ ଜିନିଷକୁ ବି ମୁଁ ଛାଡ଼ିଦେଲି, କାହିଁକିନା ବହୁତ କିଛି ପ୍ରେସର ରହୁଥିଲା, ଟାର୍ଗେଟ୍ ଫୁଲଫିଲ୍ ନହେଲେ ସମସ୍ତେ ଗାଳି ଦେବେ, ଟାର୍ଗେଟ୍ ଯଦି ନ ହୋଇପାରିଲା ବଡ଼ ଅଫିସରଙ୍କର ଭୁଲ ପାଇଁ ବି ଆପଣ ଗାଳି ବେକାର ବେକାରରେ, ତ ମୋତେ ଭଲ ଲାଗୁନଥିଲା। ମୋତେ ଫାର୍ଷ୍ଟରୁ ମୋତେ ପେସନ୍ ଥିଲା କି ମୋତେ ନିଜର ନାଁ ବନାଇବାର ଅଛି, ଆଉ ନିଜର କିଛି ଏମିତି କରିବାର ଅଛି ଯେମିତିକି ମୋତେ ମୋ ପାଇଁ ଜଣାଯିବି, ନା କି ମୋ ବାବାଙ୍କ ପାଇଁ, କି ନା କି ମୋ ଫ୍ୟାମିଲି ପାଇଁ, କି ନା କି ଆଉ କାହା ପାଇଁ। ସ୍ଥାନରେ ଆପଣ ସବୁ ଚାକିରି କରିଥିଲେ ସେଠି ଦରମା କେତେ ଥିଲା ଆଉ ଆପଣ ବାର୍ଷିକ ବା ମାସିକ କେତେ ଟଙ୍କା ଇନକମ୍ କରୁଥିଲେ? ଆକ୍ଚୁଆଲି ନାସିକରେ ଆମେ ଫାର୍ଷ୍ଟ ଜବ୍ ଯେହେତୁ ଥିଲା ସେଟା 20,000-22,000 ଭିତରେ ନେଟ୍ କେସ୍ ସବୁ କଟିକି ଆମ ପାଖରେ ଆସେ, ଆଉ ଆମେ ଯେତେବେଳେ ଗୁଗଲ୍ ଡାଟା ବେସ୍ରେ ଥିଲେ ସେତେବେଳେ ଆମ ବେସିକ୍ ସାଲାରୀ ଥିଲା 20,000, ଆଉ ତାପରେ ଡାଟା ବେସ୍ ଆମେ ଯେତେ ଅଧିକା କାମ କରୁ ଏଜ୍ ଏ ଇନ୍ସେଣ୍ଟିଭ୍ ରୂପରେ ଆମ ହାତକୁ ପାଖାପାଖି 35,000-40,000 ନେଟ୍ କେସ୍ ଆସିଯାଏ ମାସ ଲାଷ୍ଟକୁ। ପାଖାପାଖି ଆପଣ ମାସିକ ଯେଉଁ କଥା କହୁଛନ୍ତି କି 70,000 ପାଖାପାଖି ଆପଣ ଇନକମ୍ କରିପାରୁଥିଲେ, କିନ୍ତୁ ଆପଣ ତ ଚାହିଁଥିଲେ ଅଲଗା କିଛି କାମ କରିପାରିଥାନ୍ତେ ଯେହେତୁ ଆପଣଙ୍କର ଶିକ୍ଷାଗତ ଇଞ୍ଜିନିୟର ଅଛି, କିନ୍ତୁ ଚାହାକୁ ଆପଣ ବାଛିଲେ। ତେବେ ଯେଉଁ ଯୁବକମାନେ ରହିଛନ୍ତି, ଆମ ବାଲେଶ୍ୱର କଥା କୁହନ୍ତୁ ପୁରା ଓଡ଼ିଶା କଥା କୁହନ୍ତୁ, ଯେଉଁମାନେ ଶିକ୍ଷାଗତ ଯୋଗ୍ୟତାରେ ରହିଛନ୍ତି ଏବଂ ପାଠ ପଢ଼ିକି ବେକାର ଅଛନ୍ତି, ସେମାନଙ୍କୁ କ'ଣ କହିବେ?
ମୁଁ ଏଇଟା ଗୋଟେ କହିବି, ଆପଣମାନେ ଏବେ ଦେଖୁଥିବେ ଦୁଇଜଣ ମୋଷ୍ଟ ବିଲିନିୟର ବାହାରିଛନ୍ତି ଏବେ ନୂଆ ନୂଆ ଆମ ଇଣ୍ଡିଆରେ, ଜଣେ ହେଲେ MBA ଚାଇବାଲା ଆଉ ଜଣେ ହେଲେ ଚାଇ ସୁଟା ବାର୍ର ମାଲିକ। ଆପଣ ତାଙ୍କୁ ଦେଖନ୍ତୁ, ସେ କିଏ ଜଣେ MBA କରିଛନ୍ତି, କେହି ଅନପଢ଼ ସେଠି ନାହାନ୍ତି, ଏଠି କେହି ଅନପଢ଼ ନାହାନ୍ତି। ଇଣ୍ଡିଆରେ ବହୁତ ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟର କଦର ବି ମୁଁ ବହୁତ କରେ, ଆଉ କେହି ଅନପଢ଼ ଏଠି ନାହାନ୍ତି, କିନ୍ତୁ ପଢ଼ିକି ସିଏ ଜାଣିପାରୁନାହାନ୍ତି ତାଙ୍କୁ କ'ଣ କରିବାର ଅଛି ଆକ୍ଚୁଆଲରେ। ଆକ୍ଚୁଆଲରେ କ'ଣ କରିବାର ଅଛି ସିଏ ଆଜି ପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି। ମୁଁ ବହୁତ ରିସୋର୍ସେସ୍ କରିଛି, ମୁଁ ଆସିବା ପୂର୍ବରୁ ବିଜନେସ୍, ଏଇଟା ଏଇଟା ଆକ୍ଚୁଆଲି ମୋର ଗୋଟେ ପ୍ରାକ୍ଟିସ୍ ଜାଗା, ମୁଁ ଆକୁ ଆଗକୁ ଫ୍ରାଞ୍ଚାଇଜି ବେସ୍କୁ ନେଇକି ଯିବି। ଫ୍ରାଞ୍ଚାଇଜି ବେସ୍କୁ ନେଇକି ସାରା ଓଡ଼ିଶାରେ ନୁହେଁ, ସାରା ଦେଶରେ ଫ୍ରାଞ୍ଚାଇଜି କେମିତି ଖୋଲିପାରିବି ତା ବ୍ୟବସ୍ଥା ବି କରିଛି। ମୁଁ ଫ୍ରି ପ୍ଲାଣ୍ଟ ଆଜି ଯଦି ପାଠ ନ ପଢ଼ିଥାନ୍ତି, ମୁଁ ଆପଣ ଖାଲି ଦେଖିପାରିଥାନ୍ତେ ଏଇ ଗୋଟେ ଟି ଷ୍ଟଲ୍ ହିଁ ରହିବ। ମୁଁ ରିସେଣ୍ଟଲି ଆଉ 10 ଦିନ ଭିତରେ ନେକ୍ସଟ FM କଲେଜ ପାଖରେ ବି ମୁଁ ଗୋଟେ ଆଉ ଗୋଟେ ଷ୍ଟଲ୍ ଓପନ୍ କରୁଛି। ମୁଁ ଯଦି ପଢ଼ିନଥାନ୍ତି, ମୁଁ ଏତେ R&D କରିଥାନ୍ତି କେମିତି? ବିଜନେସ୍, କିଛି ବି ବିଜନେସ୍ ଛୋଟ କି ବଡ଼ ହୋଇନଥାଏ, ବିଜନେସ୍କୁ ନିଜର ଚିନ୍ତାଧାରାରୁ ବଡ଼ କରାଯାଏ। ମୁଁ ଯଦି ପାଠ ହିଁ ପଢ଼ିନଥାନ୍ତି, ମୁଁ ତ ସେଇ ଗୋଟେ ଚାହା ଗୋଟେ କଢ଼ା ଧରିକି ବସିଥାନ୍ତି, ଜୀବନସାରା ଇଏ କରିଥାନ୍ତି, କେବେ ବି ମୁଁ କରିପାରିନଥାନ୍ତି। ମୁଁ ଆପଣଙ୍କୁ ଯେଉଁ କଥା କହୁଛି ଯେ ମୁଁ ଫ୍ରାଞ୍ଚାଇଜି ବିଜନେସ୍କୁ ନେଇକି ଯିବି, ଫ୍ରାଞ୍ଚାଇଜିର ଅର୍ଥ କ'ଣ ସେଇଟା ଯଦି ନ ପଢ଼ିଥାନ୍ତି ହୁଏତ ବୁଝି ବି ପାରିନଥାନ୍ତି। ଆଜିକା ଡେଟ୍ରେ ବେଷ୍ଟ ଟ୍ରେଣ୍ଡିଂରେ ଚାଲିଛି ଫ୍ରାଞ୍ଚାଇଜି ବିଜନେସ୍, ଚାହେ ରେଷ୍ଟୁରାଣ୍ଟ କୁହନ୍ତୁ, ଚାହେ କୌଣସି ଗୋଟେ ବଡ଼ ବ୍ରାଣ୍ଡର ଫ୍ରାଞ୍ଚାଇଜି, KFC କହିନିଅନ୍ତୁ, ମେକଡ଼ୋନାଲ୍ଡସ୍ କହିନିଅନ୍ତୁ, ଆଉ ଡୋମିନୋଜ୍ କହିନିଅନ୍ତୁ, ସବୁର ଫ୍ରାଞ୍ଚାଇଜି। ଆପଣ ଜଣଙ୍କ ପାଖରେ ରହିକି କାମ କରିବା ଅପେକ୍ଷା ମୁଁ ମୋ ନିଜର ଫ୍ରାଞ୍ଚାଇଜି ବନାଇବା ପାଇଁ ବହୁତ ପସନ୍ଦ କରିବି। କାହାରି ପାଖରେ ପରାଧୀନ ହେବା ଅପେକ୍ଷା ନିଜେ ସ୍ୱାଧୀନ ଭାବରେ ଗୋଟିଏ ବିଜନେସ୍ କରିବା ଆଉ ନିଜର ଭବିଷ୍ୟତକୁ ଗଢ଼ି ତୋଳିବା ଆପଣ ଚିନ୍ତା କରିବେ? ଆଜ୍ଞା, ମୋର ସବୁବେଳେ ଚିନ୍ତାଧାରା ଏହା ଥିଲା କି ମୁଁ ନିଜେ କେମିତି ମାନେ ଷ୍ଟେବଲ୍ ହେବି, ଆଉ ଯେମିତି ମୁଁ 100 ଜଣଙ୍କୁ ଜବ୍ ଦେଇପାରୁଥିବି କି 200 ଜଣଙ୍କୁ କି 500 ଜଣଙ୍କୁ ଜବ୍ ଦେଇପାରୁଥିବି। ମୁଁ ଯଦି ପରଅଧୀନରେ ଖଟିବି, ମୁଁ କେବେ ବି କାହାକୁ ଜବ୍ ଦେଇପାରିବି ନାହିଁ। ମୁଁ ତାଙ୍କ ପାଇଁ କାମ କରୁଥିବି, ସିଏ ପକେଟ୍ ଭରୁଥିବେ, କିନ୍ତୁ ମୋ ପକେଟ୍ରେ କୌଣସି ଜିନିଷ ଆସୁନଥିବ କି ମୁଁ କାହା ପାଇଁ ବି କିଛି କରିପାରୁନଥିବି। ସୁଶାନ୍ତ ବାବୁଙ୍କର ପ୍ରତିକ୍ରିୟା ଥିଲା ଯେ ସେ କାହାରି ପାଖରେ ପରାଧୀନ ହେବା ପାଇଁ ଚାହୁଁନାହାନ୍ତି। ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି, ତାହେଲେ ନିଜେ ଚାହିଁଲେ ଆପଣ କୌଣସି ପ୍ରକାର ଉଦ୍ୟୋଗ କରିପାରିବେ ଏବଂ ନିଜେ ମଧ୍ୟ ନିଜର ଭବିଷ୍ୟତ ଗଢ଼ିପାରିବେ। ଆଉ ଯଦି ଆପଣ ବାଲେଶ୍ୱର ଆସୁଛନ୍ତି ଆଉ ADM ଛକ ଆସୁଛନ୍ତି, ତାହେଲେ ନିହାତି ଭାବରେ ସୁଶାନ୍ତ ବାବୁଙ୍କର ଇଏ ଯେଉଁ ଇଞ୍ଜିନିୟର୍ସ ଚାହା ପିଅନ୍ତୁ ଏବଂ ଆପଣ ଜାଣିପାରିବେ ଯେ ସେ ତାଙ୍କର ଚାହାର ସ୍ୱାଦ କେମିତିକା ରହିଛି। ବାଲେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର, ଅର୍ଗସ୍ ନ୍ୟୁଜ୍।